ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ ଅଛି ମୋର ଏକ ନୂଆ ଭିଡ଼ିଓକୁ। ଯେମିତି ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ, ଏ ଭିଡ଼ିଓଟି ହେଉଛି ପୋଷ୍ଟ ଅଫିସ୍ ଆଇଏମ୍ଏସ୍ ସ୍କିମ୍ ବିଷୟରେ। ଏହି ସ୍କିମ୍ରେ ଆପଣମାନେ ମାସକୁ 11,000 ଯାଏଁ ଇନକମ୍ କରିପାରିବେ ଥରୁଟେ ଜମା କରିକି। ଆମେ ଏ ଭିଡ଼ିଓରେ ଦେଖିବା ଆପଣ କେତେ ଟଙ୍କା ଡିପୋଜିଟ୍ କଲେ ଆପଣ 11,000 ଯାଏଁ ଇନକମ୍ କରିପାରିବେ। ଆଉ ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସ୍ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ବ୍ରାଞ୍ଚ, ଯେଉଁଥିରେ କି ଆପଣ ଠକାମିର ଶିକାର କେବେ ବି ହେବେନି। ଯଦି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ଦବାଇ ଦେବେ କି ଯେବେ ବି ମୋ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଦେଖିବା କୋଉ କୋଉ ଟପିକ୍ ବିଷୟରେ ଆମେ ଏଇ ଭିଡ଼ିଓରେ କଥା ହେବା। ପ୍ରଥମେ ଆମେ ଏଇଠି ଦେଖିବା କୋଉମାନେ ଆକାଉଣ୍ଟ ଖୋଲି ପାରିବେ। ସେକେଣ୍ଡରେ କେତେ ଟଙ୍କା ଆପଣ ଇନଭେଷ୍ଟ କଲେ ଆପଣ 11,000 ଯାଏଁ ଇନକମ୍ କରିପାରିବେ ପ୍ରତି ମାସରେ, ସେଇଟା ଦେଖିବା। ତୃତୀୟରେ ଗୋଟେ ଲୋକ କେତେଟା ଆକାଉଣ୍ଟ ଖୋଲି ପାରିବ। ଚତୁର୍ଥରେ ଟ୍ୟାକ୍ସ ଆଉ ଟିଡିଏସ୍ ରୁଲ୍ ବିଷୟରେ ଆମେ କଥା ହେବା। ପଞ୍ଚମରେ ଜାନୁଆରୀ 2026ରୁ ମାର୍ଚ୍ଚ 2026 ଯାଏଁ ଇଣ୍ଟରେଷ୍ଟ ରେଟ୍ କେତେ ଆଉ ଇଣ୍ଟରେଷ୍ଟ କାଲକୁଲେଟର କେମିତି ହୁଏ, ସେଇ ବିଷୟରେ ଆମେ କଥା ହେବା। ଆମେ ମ୍ୟାଚୁରିଟି ଡେଟ୍ କ'ଣ, ମ୍ୟାଚୁରିଟି ଟାଇମ୍ ବା ମ୍ୟାଚୁରିଟି କେତେ, କେବେ ଆମେ ନେଇପାରିବା, ସେ ବିଷୟରେ କଥା ହେବା। ସପ୍ତମରେ ଆପଣ ଯଦି ମ୍ୟାଚୁରିଟି ଡେଟ୍ ପୂର୍ବରୁ ଆପଣ ପଇସା ଦରକାର ହେଲା, ଆପଣ ସେଟା କେମିତି ପାଇବେ ୟା ପାଇବେ କି ନାହିଁ, ସେ ଏ ଟପିକରେ କଥା ହେବା। ତ ପ୍ରଥମେ ଆମେ କଥା ହେବା କୋଉମାନେ ଆକାଉଣ୍ଟ ଖୋଲି ପାରିବେ। ଏଇଟା ଆପଣ ଚାହିଁଲେ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ତାହେଲେ ଆପଣ ସିଙ୍ଗଲ ଆକାଉଣ୍ଟ ବି ଖୋଲି ପାରିବେ। ନାଇଁ, ଯଦି ଆପଣ 2 ଜଣ ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ୟା ପିଲା, 3 ଜଣ ବି ମିଶିକି ଖୋଲି ପାରିବେ ଜଏଣ୍ଟ ଆକାଉଣ୍ଟ। 2 ଜଣରୁ 3 ଜଣ ଯାଏଁ ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲି ପାରିବେ। ଆଉ ଯଦି ଆପଣ ମାଇନର ହେଇଛନ୍ତି, 10 ବର୍ଷରୁ କମ, ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଖୋଲି ପାରିବେ, କିନ୍ତୁ ତାର ଗାର୍ଡିଆନ ଜଣେ ରହିବାକୁ ପଡିବ। ଗାର୍ଡିଆନ ହେଲେ ବାପା ମା ୟା ଜେଜେବା ଜେଜେମା, ଯିଏ ହେଲେ ଗାର୍ଡିଆନ ରଖିବାକୁ ପଡିବ ଆପଣଙ୍କୁ। ଆପଣ 10 ବର୍ଷ ହେଇଛି ଆପଣଙ୍କୁ ୟା 10 ବର୍ଷରୁ 18 ବର୍ଷ ଯାଏଁ ହେଇଛି, ତାହେଲେ ଗୋଟେ ଆକାଉଣ୍ଟ ଖୋଲି ହେଇଯିବ। ସେ ବି ମାଇନର ଆକାଉଣ୍ଟ ଯିବ, କିନ୍ତୁ ସେଥିରେ ଆପଣଙ୍କୁ ଗାର୍ଡିଆନ ରଖିଲେ ଚଳିବ, ଚଳିବ, ନମିନି ରହିଲେ ବି ଚଳିବ। ଦ୍ୱିତୀୟରେ ଆମେ ଏଠି କଥା ହବା ଡିପୋଜିଟ୍ ରୁଲ୍। କଣ କଣ ଡିପୋଜିଟ୍ ରୁଲ୍ ଏଥିରେ ଅଛି? ଆପଣଙ୍କୁ ଏଠି ମିନିମମ୍ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡିବ। ତାଠୁ ଉପରକୁ ଚାହିଁଲେ ଆପଣ ଯେମିତି କଲେ ଚଳିବ, କିନ୍ତୁ ଆପଣ ମିନିମମ୍ 1000 ଟଙ୍କାରୁ ହିଁ ଷ୍ଟାର୍ଟିଂ କରିବାକୁ ପଡିବ। ତାଠୁ କମ ଷ୍ଟାର୍ଟିଂ କରି ହବନି। ଆଉ ଆପଣ ମ୍ୟାକ୍ସିମମ୍ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ ଗୋଟେ ଆକାଉଣ୍ଟରେ। ଆଉ ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ 15 ଲକ୍ଷ କରିପାରିବେ। ଜଏଣ୍ଟ ଆକାଉଣ୍ଟ କଣ? ଯଦି ଆପଣ ମାଇନର ସାଙ୍ଗେ ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ମ୍ୟାକ୍ସିମମ୍ 9 ଲକ୍ଷ ଟଙ୍କା ହିଁ ବାନ୍ଧି ପାରିବେ। ଆଉ ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ 15 ଲକ୍ଷ ବାନ୍ଧି ପାରିବେ। ଆଉ ସିଙ୍ଗଲ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ବାନ୍ଧି ପାରିବେ। ଆଉ ଜଏଣ୍ଟ ଆକାଉଣ୍ଟରେ ସେୟାର ଆପଣଙ୍କୁ 50-50% ହିଁ ରହିବ। ଯଦି ଆପଣ 2 ଜଣ ଖୋଲିଛନ୍ତି 9 ଲକ୍ଷର, ଆପଣ 2 ଜଣ ହିଁ 50-50% ସେୟାରର ହୋଲ୍ଡର ରହିବେ। ତାଠୁ ଅଧିକ କାହାର 60% କି କାହାର 40% ବି ହେଇପାରିବନି। ଆଉ ଗାର୍ଡିଆନ ଆଉ ମାଇନର ଯଦି ଆକାଉଣ୍ଟ ଖୋଲୁଛନ୍ତି, ତା ପାଇଁ ସେପରେଟ ସେପରେଟ ଅଛି। ଆପଣ ଗାର୍ଡିଆନ ଚାହିଁଲେ ଯେତେ ବି କରିପାରିବେ। ମାଇନରକୁ ଆପଣ 40% ଦେବେ, ଆପଣ 60% ରଖିବାକୁ ଦେଲେ ରଖିପାରିବେ। ଏଠି ଆମେ ଦେଖିବା ଗୋଟେ ଲୋକ କେତେଟା ଆକାଉଣ୍ଟ ଖୋଲି ପାରିବ। ଗୋଟେ ଲୋକ ଆପଣ ଯେତେ ବି ଆକାଉଣ୍ଟ ଚାହିଁଲେ ଖୋଲି ପାରିବେ, କିଛି ବି ସେଥିରେ ଲିମିଟ ନାହିଁ। କିନ୍ତୁ ସେଥିରେ ଆପଣ 9 ଲକ୍ଷ ହିଁ ଡିପୋଜିଟ୍ କରିପାରିବେ। ଯଦି ଗୋଟେ ଆକାଉଣ୍ଟ ଆପଣ 5 ଲକ୍ଷରେ ଖୋଲୁଛନ୍ତି, ତାହେଲେ ଦ୍ୱିତୀୟଟା ଆପଣଙ୍କୁ 4 ଲକ୍ଷରେ ହିଁ ଖୋଲିବାକୁ ପଡିବ। ତାଠୁ ଅଧିକ ଆପଣ ରଖିପାରିବେନି। ପୋଷ୍ଟ ଅଫିସରେ ଜାଣିଥିବେ ଆପଣ, ସବୁ ଗଭର୍ଣ୍ଣମେଣ୍ଟ ଗୋଟିଏ ପୋଷ୍ଟ ଅଫିସ ରୁଲ। ଆପଣ ଗୋଟେ ଆକାଉଣ୍ଟ ଯଦି 5 ଲକ୍ଷରେ ଖୋଲୁଛନ୍ତି, ଆଉ ଗୋଟେ 4 ଲକ୍ଷ ଖୋଲିବେ। ଟୋଟାଲ 9 ଲକ୍ଷ ହିଁ ଆପଣ ଖୋଲି ପାରିବେ, ତାଠୁ ଅଧିକ ଖୋଲିପାରିବେନି। ଯଦି ଆପଣ ବାଇଚାନ୍ସ 9 ଲକ୍ଷରୁ 10 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିଦଉଛନ୍ତି, 9 ଲକ୍ଷର ଇଣ୍ଟରେଷ୍ଟ ଆପଣ ଆଇଏମ୍ଏସ୍ ସ୍କିମ୍ ହିସାବରେ ପାଇଯିବେ। ଆଉ ବାକି ଯୋଉ ଲକ୍ଷଟା ଆପଣ ରହିବ, ସେଟା ଆପଣ ସେଭିଂ ଆକାଉଣ୍ଟ ହିସାବରେ ପାଇବେ ଇଣ୍ଟରେଷ୍ଟ। ଆଉ ସେଭିଂ ଆକାଉଣ୍ଟ ଇଣ୍ଟରେଷ୍ଟ ରେଟ୍ ଆପଣ 4% ହିଁ ମିଳିବ ଅଧିକରୁ ଅଧିକ, ତାଠୁ ଅଧିକ ଆପଣ ପାଇବେନି। ଏଠି ଆମେ କଥା ହବା ଇଣ୍ଟରେଷ୍ଟ ରେଟ୍ ବିଷୟରେ। ଜାନୁଆରୀ 1ରୁ 2026 ଇଣ୍ଟରେଷ୍ଟ ରେଟ୍ ଆସିବ 7.4% ପର ଆନୁଆଲ, ମାନେ ପ୍ରତିବର୍ଷ 7.4% ଇଣ୍ଟରେଷ୍ଟ ରେଟ୍ ରହିବ। ମନ୍ଥଲି ପେ ହବ, ମାନେ 7.4%ର ଆପଣ ଡିଭାଇଡ ବାଇ 12 କରିଦେବେ, ଯେତିକି ପଡିବ ଆପଣ ସେଠି ପ୍ରତି ମାସରେ ସେତିକି ଇଣ୍ଟରେଷ୍ଟ ଆପଣ ପାଇଯିବେ। ଇଣ୍ଟରେଷ୍ଟ ଉପରେ ଆପଣ ଇଣ୍ଟରେଷ୍ଟ କେବେ ବି ପାଇବେନି। ଆପଣ ତାଠୁ ଭଲ ହବ ୱିଡ୍ର କରିକି ଆପଣ ସେଟାକୁ ଆଉ କୋଉ କାମରେ ଲଗେଇଦେବେ, ନହେଲେ ଆପଣ ଖର୍ଚ୍ଚ କରିଦେବେ କି ନହେଲେ ଆଉ କୋଉଠି ବି ଇନଭେଷ୍ଟ କଲେ ଆପଣ ଚଳିବେ। କିନ୍ତୁ ସେଥିରେ ଯଦି ଆପଣ ରଖିକି ଭାବିବେ ଆପଣ ଇଣ୍ଟରେଷ୍ଟ ବି ଇଣ୍ଟରେଷ୍ଟ ପାଇବେ, ସେଇଟା ତ ଆପଣ ପାଇବେନି। ଆପଣ ଇଣ୍ଟରେଷ୍ଟଟା ତ ଟ୍ୟାକ୍ସବୁଲ ରହିବ, କିନ୍ତୁ ଟିଡିଏସ୍ ଲାଗିବନି। ଟିଡିଏସ୍ ମାନେ କଣ ଆଉ ଟ୍ୟାକ୍ସବୁଲ କଣ, ଆପଣ ଯଦି ଜାଣିନଥିବେ, ତାହେଲେ ଏଇଟା ଜାଣନ୍ତୁ। ଟ୍ୟାକ୍ସେବଲ ହଉଛି ଯୋଉ ଆପଣ କୋଉ ବି ଇୟର ଟ୍ୟାକ୍ସ ଭରୁଛନ୍ତି, ଆଇଟିଆର ଭରୁଛନ୍ତି ମାନେ ଧରନ୍ତୁ, ତ ସେଇଟା ଆପଣ ଟ୍ୟାକ୍ସେବଲ ହବ। ଆଉ ଟିଡିଏସ୍ ମାନେ ଯୋଉ କମ୍ପାନୀ ଆପଣଙ୍କୁ ସାଲେରୀ ଦଉଛି କି କୋଉ ବ୍ୟାଙ୍କରୁ ଆପଣଙ୍କୁ କିଛି ମୋଟା ଆକାର ପଇସା ମିଳୁଛି, ତାର ଟିଡିଏସ୍ କଟାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇଟା ହଉଛି ଟିଡିଏସ୍। ସେଥିପାଇଁ ଏଥିରେ ଆପଣ ଟିଡିଏସ୍ ତ କଟିବନି, କିନ୍ତୁ ଟ୍ୟାକ୍ସ ତ ଦବାକୁ ପଡିବ। ଯଦି ଟୋଟାଲ ଇନକମ୍ ବର୍ଷକୁ ଯଦି 12 ଲକ୍ଷରୁ ଅଧିକ ହେଉଛି, ତାପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ମାନି ନିଅନ୍ତୁ, ଆପଣ ଯଦି କମ୍ପାନୀର ଗୋଟେ ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, ଆପଣ ସେଠି 10 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଆପଣ ସେଇଠୁ ଇଣ୍ଟରେଷ୍ଟ ଆପଣ ମାସକୁ 2 ଲକ୍ଷ ଟଙ୍କା ପାଇଗଲେ, ତାହେଲେ ଆପଣ 12 ଲକ୍ଷ ହେଉଛି। ତ 12 ଲକ୍ଷ ଟଙ୍କା ହେଇଗଲେ ଆପଣ ଏଠି କିଛି ବି ଦେବାକୁ ପଡ଼ିବନି, 12 ଲକ୍ଷ ଯାଏଁ ଟ୍ୟାକ୍ସ ଫ୍ରି। ଯଦି ଆପଣ 12 ଲକ୍ଷରୁ ଅଧିକ ହେଉଛି, ମାନି ନିଅନ୍ତୁ ଆପଣ ଜବ୍ କରୁଛନ୍ତି, ସେଠି ଆପଣ 13 ଲକ୍ଷ ଟଙ୍କା ଆନୁଆଲ ଇନକମ୍, ବର୍ଷିଆ ଇନକମ୍ 13 ଲକ୍ଷ ଟଙ୍କା। ପ୍ରାଇମ୍ ସ୍କିମ୍ ଖୋଲିଛନ୍ତି, ସେଥିରେ ଆପଣ ଇନକମ୍ ହେଉଛି 2 ଲକ୍ଷ ଟଙ୍କା, ତ ଟୋଟାଲ ହେଇଗଲା ଆପଣ 15 ଲକ୍ଷ ଟଙ୍କା। ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ରୁଲ୍ ଯେତିକି ଥିବ, ସେଇ ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ମ୍ୟାଚୁରିଟି, ଆପଣ ଜାଣିଥିବେ ମ୍ୟାଚୁରିଟି ପୋଷ୍ଟ ଅଫିସ ସବୁ ସ୍କିମ୍ର 5 ବର୍ଷ ଲକିଂ ପିରିୟଡ଼। ଏଇଟା ଆପଣ 5 ବର୍ଷ ପାଇଁ ଲକିଂ ହେଇଯିବ ଆପଣ ପଇସା। 5 ବର୍ଷ ପୂର୍ବରୁ ଆପଣ ଚାହିଁଲେ ଯଦି ଉଠେଇବାକୁ ଚାହୁଁଛନ୍ତି, ତା ପାଇଁ ଆପଣ କଣ କରିବାକୁ ପଡ଼ିବ, ସେ ଆଗକୁ ଦେଖିବା। ପ୍ରିମେଚର ମାନେ କଣ? ଯଦି ଆପଣ 5 ବର୍ଷରୁ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି ତା ପୂର୍ବରୁ, କିଛି ଦିନ ପୂର୍ବରୁ ଆପଣ ଉଠେଇବାର ଅଛି, ଆପଣ କିଛି ଜରୁରୀ ଅଛି, ତା ପଡ଼ିବ, ସେଇ ବିଷୟରେ କଥା ହବା। ଆପଣ ଯଦି ପ୍ରିମେଚର କରିବାକୁ ଚାହୁଁଛନ୍ତି, ଆପଣ ଆକାଉଣ୍ଟ ଗୋଟେ ବର୍ଷ ହେଇଛି, ମାନି ନିଅନ୍ତୁ ଆମ 1 ଜାନୁଆରୀ 2026ରୁ ଡିସେମ୍ବର 2026 ହେଇଛି, ଆକାଉଣ୍ଟ ଖୋଲିବାର 11 ମାସ ହେଇଛି, ତାହେଲେ ଆପଣ ଯଦି ଚାହିଁବେ ପଇସା ଉଠେଇବେ, ଏଟା ଉଠେଇ ପାରିବେନି। ଆପଣଙ୍କୁ ମିନିମମ୍ ବର୍ଷେ ହେଇଥିବା ଦରକାର, ତାପରେ ଆପଣଙ୍କୁ ପ୍ରିମେଚର କରିପାରିବେ। ଏହା ଯଦି 2 ବର୍ଷ 3 ବର୍ଷ ଆପଣ ଆକାଉଣ୍ଟ ହେଇଯାଇଛି, ସେଥିରେ ଆପଣଙ୍କୁ 2%ର ପେନାଲ୍ଟି ଦେବାକୁ ପଡ଼ିବ। ମାନେ ଆପଣ 5 ଲକ୍ଷ ଟଙ୍କା ଏଥିରେ ଡିପୋଜିଟ୍ କରିଛନ୍ତି ଆଉ ଆପଣଙ୍କୁ 2 ବର୍ଷ ହେଇଛି କି 2.5 ବର୍ଷ ହେଇଛି, ସେଥିପାଇଁ ଆପଣଙ୍କୁ 2% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ମାନି ନିଅନ୍ତୁ 10,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ପେନାଲ୍ଟି। 10,000 ପେନାଲ୍ଟି ଦେଲେ ଆପଣଙ୍କୁ ମିଳିବ ପ୍ରିମେଚର। ଆଉ ସେମିତି ଆପଣ ଯଦି 3ରୁ 4-5 ବର୍ଷ ହେଇଯାଇଛି, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ହିଁ ପେନାଲ୍ଟି ଦେବାକୁ ପଡ଼ିବ। 5 ଲକ୍ଷର ମନେକର ଆପଣ ଭରିଛନ୍ତି ଆଉ ଆପଣଙ୍କୁ 4 ବର୍ଷ ହେଇଯାଇଛି, ଗୋଟେ ବର୍ଷର ପେନାଲ୍ଟି ଦେବାକୁ ପଡ଼ିବ। ଗୋଟେ ବର୍ଷ ପେନାଲ୍ଟି ଆପଣଙ୍କୁ 5,000 ଟଙ୍କା ଦେବାକୁ ପଡ଼ିବ। ଯୋଉ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଥିବ, ସେଇଟା ତ ଆପଣ ପାଇଯାଇଥିବେ। ଯୋଉ 5 ଲକ୍ଷ ଟଙ୍କା ବାନ୍ଧିଥିବେ ମୂଳ ପଇସା, ସେଇଥିରୁ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଆଉ ଯଦି କିଛି ବି କାରଣରୁ ଆକାଉଣ୍ଟ ହୋଲ୍ଡର ମୃତ୍ୟୁ ହେଇଯାଉଛି, ତ ସେବେ ଆପଣଙ୍କ ଆକାଉଣ୍ଟ ସେଇଠି ହିଁ ଆପଣଙ୍କୁ କ୍ଲୋଜ କରାଇ ଦିଆଯିବ। ତା ନୋମିନି ଥିବ, ତାକୁ ସବୁ ପଇସା ମିଳିଯିବ। ସେଥିପାଇଁ ଆପଣଙ୍କୁ 5 ବର୍ଷ ୱେଟ୍ କରିବା ଦରକାର ନାହିଁ। ଯେବେ ବି ଆକାଉଣ୍ଟ ହୋଲ୍ଡର ମୃତ୍ୟୁ ହଉଛି, ତା ପରଦିନ ହିଁ ଆପଣଙ୍କୁ ସବୁ ପଇସା ନୋମିନିକୁ ମିଳିଯିବ। ପାର୍ସଲ ୱିଡ୍ର। ପାର୍ସଲ ୱିଡ୍ର ମାନେ କଣ? କିଛି ଲୋକ ଚାହୁଁଛନ୍ତି କି ଆମର ଯୋଉ 5 ଲକ୍ଷ ଟଙ୍କା ଆମେ ଜମା କରିଦେଇଛୁ, ସବୁ ପଇସା ନ ଉଠେଇକି ଆମେ ସେଥିରୁ କିଛି ପଇସା ଉଠେଇଦବୁ। ମାନେ ଲକ୍ଷେ ଟଙ୍କା ଆମର ଦରକାର ଅଛି, ଲକ୍ଷେ ଟଙ୍କା ଉଠେଇଦବୁ ଆଉ 4 ଲକ୍ଷ ସେଠି ଫିକ୍ସ ଡିପୋଜିଟ୍ ଥିବ। ତ ସେଇଥିରେ ସେଇ ଅପସନ ଏଥିରେ ନାହିଁ, ଆପଣ ପାର୍ସଲ ୱିଡ୍ର କରିପାରିବେନି। କି 5 ଲକ୍ଷ ଏଗନେଷ୍ଟରେ ଆପଣ କିଛି ଲୋନ୍ ଉଠେଇ ଚାହୁଁଛନ୍ତି, ସେଇଟା ବି ଆପଣ ଏଥିରେ ପାଇବେନି, ସେ ସୁବିଧା ବି ଏଥିରେ ନାହିଁ। ଏକ୍ସଟ୍ରା ଇଣ୍ଟରେଷ୍ଟ ସିନିୟର ସିଟିଜେନ, ମାନେ ସିନିୟର ସିଟିଜେନ ମାନଙ୍କୁ ଯଦି ଏକ୍ସଟ୍ରା ଇନକମ୍ ଦରକାର, ତ ଏଇଥିରେ ସେମିତି କିଛି ସୁବିଧା ନାହିଁ। ସିନିୟର ସିଟିଜେନ ହୁଅନ୍ତୁ କି ନ ହୁଅନ୍ତୁ, ଆପଣ ବରାବର ହିଁ ଇଣ୍ଟରେଷ୍ଟ ରେଟ୍ ପାଇବେ। ଇଣ୍ଟରେଷ୍ଟ କାଲକୁଲେଟ୍ କେମିତି ହଉଛି? ମାନି ନିଅନ୍ତୁ, ଆପଣ ଯଦି ଲକ୍ଷେ ଟଙ୍କା ବାନ୍ଧିଛନ୍ତି, ତାହେଲେ ଆପଣ ମାସକୁ 617 ଟଙ୍କା ହିଁ ଇନକମ୍ କରିପାରିବେ। ଆପଣ ଯଦି 5 ଲକ୍ଷ ଟଙ୍କା ବାନ୍ଧିଛନ୍ତି, ଆପଣ ମାସକୁ 383 ଟଙ୍କା ଇନକମ୍ କରିପାରିବେ। ଆଉ ଯଦି 9 ଲକ୍ଷ ଟଙ୍କା ବାନ୍ଧିଛନ୍ତି, ତାହେଲେ ଆପଣଙ୍କୁ 5550 ଟଙ୍କା ଇନକମ୍ ହବ। ଏଇଟା ଆପଣଙ୍କୁ ପ୍ରତି ମାସରେ ହିଁ ମିଳିବ। ଯଦି ଆପଣ ଜାନୁଆରୀ 2026ରୁ 5 ଲକ୍ଷ ଟଙ୍କା ବାନ୍ଧିଛନ୍ତି, ତାହେଲେ ଫେବୃଆରୀ 2026ରେ ଆପଣଙ୍କୁ 3083 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମିଳିଯିବ। ସେମିତି ଆପଣ ଯଦି 15 ଲକ୍ଷ ଟଙ୍କା ବାନ୍ଧୁଛନ୍ତି, ତାହେଲେ ଆପଣ 9250 ଟଙ୍କା ମିଳିବ। ଆଉ ସେମିତି ଆପଣ ଯଦି 18 ଲକ୍ଷ ଟଙ୍କା ବାନ୍ଧୁଛନ୍ତି, ଦି ଜଣ ମିଶିକି ଆପଣ ଯଦି 9 9 ଲକ୍ଷ 18 ଲକ୍ଷ ଟଙ୍କା ବାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ 11,100 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମିଳିବ। ଏଇଟା ପ୍ରତି ମାସର ଇନକମ୍ ଆପଣଙ୍କର। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଆଉ ଯଦି ବି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନକୁ ଅଲରେ କ୍ଲିକ୍ କରିଦେବେ କି ଯେବେ ମୁଁ ନୂଆ ଭିଡ଼ିଓ ଆସେ, ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିବ। ମୁଁ ଆସି ଆପଣମାନଙ୍କ ପାଖକୁ ପୁଣି ଏକ ନୂଆ ଭିଡ଼ିଓ ନେଇକି। ସେତେବେଳେ ନମସ୍କାର, ଜୟ ଜଗନ୍ନାଥ।